ପୁଅ ଶୁଣୁ, ଆଜି ତତେ ଗୋଟେ ଭଲ ଗପଟେ ଶୁଣେଇବି। ଦୁଷ୍ଟ ସାପ ଓ କୁଆ। ଜଙ୍ଗଲ ଭିତରେ ଝଙ୍କାଳିଆ ବରଗଛଟିଏ ଥିଲା। ବରଗଛ କୋରଡ଼ରେ ଦୁଇଟି କାଉ ଫସା କରି ରହୁଥିଲେ। ଥରେ ସେମାନେ ଅଣ୍ଡା ଦେଲେ। ଅଣ୍ଡା ଫୁଟି ଛୁଆ ବାହାରିଲା ଓ କାଉ ଦୁଇଟି ବହୁତ ଖୁସି ହେଲେ। ଦିନେ କାଉ ଦୁଇଟି ଛୁଆମାନଙ୍କୁ ଗଛ କୋରଡ଼ରେ ଛାଡ଼ି ଦେଇ ଆହାର ଖୋଜିବାକୁ ଗଲେ। ଫେରି ଆସି ଦେଖିଲେ ଗଛ କୋରଡ଼ରେ ଛୁଆ ନାହାନ୍ତି। ସେମାନେ ଚାରିଆଡ଼େ ଖୋଜିଲେ। ବରଗଛ ତଳ ହୁଙ୍କା ପାଖରେ ଛୁଆମାନଙ୍କର ପର ଦେଖିଲେ। ସେମାନେ ଭାବିଲେ ଦୁଷ୍ଟ ସାପ ତାଙ୍କ ଛୁଆମାନଙ୍କୁ ଖାଇଯାଇଛି। କାଉ ଦୁଇଟି ବିଲୁଆ ନନା ପାଖକୁ ଯାଇ ସବୁ କଥା କହିଲେ। ବିଲୁଆ ବଡ଼ ଚତୁର। ସେ କାଉକୁ ଗୋଟିଏ କଥା ବତାଇ ଦେଲେ। ତାପର ଦିନ ବାପା କଣ ଏତିକି ଆଜି? ହଁ ପୁଅ, ତ ବହୁତ ଥଣ୍ଡା ଲାଗିଲାଣି। କାଲି ଏ ଗପଟା ପୁଣି ଆରମ୍ଭ କରିବା। ବାପା, ଏଇ ଗପଟା ଶୁଣି ମତେ ବହୁତ ଖୁସି ଲାଗିଲା। କାଲି ପୁଣି ଆରମ୍ଭ କରିବା।